शुभ मो सध्या मीभूती आम बहुत बहुत स्वागत करुशा चयस्क चालतो सध्या खबर नजर पकेवा नजर पके पूर्व समस्ती सबुदन परी रिक्वेस्ट भिड को शेष पर्यंत देखा सहित भिडक समस्ते लक सब्सक्राइब करी सबस्क्राईब अस्तिबा ऑल बेल आइकन आयकन दबाब्यापे भूलिबे नहीं चालनु खबर नजर पकेब् ओडाप आस्वस्ति टा बात्या भय चबिस पचिस तारिखेर बर्षा बात्याको नि अनेक कल्पना जल्पना पर आइएमडि पक्ष आश्वस्त खबर को बात्या आशङ्का नै तपाईँ पूर्वानुमान अनुपवली अर्थात् चबिस पचिस तारिख ओडा वर्षार भिज्यो बोली आइएमडि आज स्पष्ट सूचना ଉତ୍ତର ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବାତ୍ୟା ସୃଷ୍ଟି ହେବ ହେଲେ ଓଡ଼ିଶା ଉପରେ ଏହାର ସେପରି କିଛି ପ୍ରଭାବ ପଡ଼ିବ ନାହିଁ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ସ୍ପଷ୍ଟ କରିବାର ସମ୍ଭାବନା ନାହିଁ ଓଡ଼ିଶା ଉପକୂଳ ପାଖ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼କୁ ସମ୍ଭାବ୍ୟ ବାତ୍ୟାଟି ମୁହାଁବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏହି ଖବର ଆଜି ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି କରିଦେଇଛି ତେ ବାତ୍ୟା ପ୍ରଭାବରେ ଏକୋଇଶ ତାରିଖରୁ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ ତେଣୁ ଏହି ସମୟରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଅଛି ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନେ ଖୁବ୍ ଶୀଘ୍ର କୂଳକୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି ଓଡ଼ିଶା ଉପକୂଳ ନିକଟରେ ତେଇଶ ତାରିଖ ବେଳକୁ ସମୁଦ୍ର ଅଶାନ୍ତ ରହିବ ଚବିଶ ତାରିଖ ଭୋର ପରଠାରୁ ସମ୍ଭାବ୍ୟ ସିଷ୍ଟମ୍ ପ୍ରଭାବରେ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣ ବର୍ଷା ହେବା ସମ୍ଭାବନା ରହିଛି ତେବେ ଜିଲ୍ଲା ଗୁଡ଼ିକ ହେଉଛି ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ପଚିଶ ତାରିଖରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ସତର୍କ ସମସ୍ତେ ରୁହନ୍ତି ପରବର୍ତ୍ତୀ ଖବର ଆଜି ଅଠରଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରେ ଚଉଦ ଦଶମିକ ସତୁରି କୋଟି ବେୟରେ ନିର୍ମାଣ ହୋଇଥିବା ନଅଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିବେ ଏହା ସହ ମୁଖ୍ୟମନ୍ତ୍ରୀ ତେତିଶ ଦଶମିକ ଅଠଷଠି କୋଟିର ନିର୍ମାଣ ହେବାକୁ ଥିବା ନୂତନ ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତାବର ସ୍ଥାପନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଲୋଗ ଉନ୍ନୋଚନ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଳୟ ନିମନ୍ତେ ପରିଷଦ ଦ୍ୱାରା ପ୍ରସ୍ତୁତ ଏକ ମନିଟରିଂ ଆପ୍ଲିକେସନର ମଧ୍ୟ ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଭାରତୀୟ ସେନାର ଲଢୁଆ ହେଲିକପ୍ଟର ରୁଦ୍ର ଦୁର୍ଘଟଣାଗ୍ରସ୍ତ ଉଦ୍ଧାର କାର୍ଯ୍ୟ ଜାରି ଅରୁଣାଚଳ ପ୍ରଦେଶରେ ପୁଣି ଏକ ସେନାର ହେଲିକପ୍ଟର କାର୍ ଶୋଇଛି ଅରୁଣାଚଳ ପ୍ରଦେଶର ଅପର ସିଆଙ୍ଗ ଜିଲ୍ଲାରେ ସେନାର ଅତ୍ୟାଧୁନିକ ହାଲକା ହେଲିକପ୍ଟର ରୁଦ୍ର କାର୍ ଶୋଇଛି ହେଲିକପ୍ଟର ଟ୍ରାକରୁ ପଚିଶ କିମି ଦୂରରେ ଏହି ଦୁର୍ଘଟଣା ଘଟିଛି ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କମିଛି ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛୟାଳିଶ ହଜାର ଦଶ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଚାଶ ହଜାର ଦୁଇଶହ ତିରିଶ ଟଙ୍କା ରହିଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛୟାଳିଶ ହଜାର ତିନିଶହ ପଚାଶ ପଚାଶ ହଜାର ପାଞ୍ଚଶହ ଷାଠିଏ ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ शेति उन्स पैसा बेले डिजेल् प्रति लिटर को चौरानब्बे टङ्क छि पैसा रही अस् पर्वती खबर दीपवली कमिसनरेट पोलिस्र गाइड लन् राजधानी राति आठ रु दसटा बाण फुटै अनुमति दीपावली कमिसनरेट पोलिस र गाइडल राजधानी रा दुई घन्टा बाण फुटै अनुमति रहेछ রাতে আট রু দশটা ভিতরে বাণ ফুটাইব অনুমতি দিয়া যাই নির্ধারিত সময় পূর্ণ কিংবা পরে বাণ ফুটাইলে জরিমানা আদায় করাধানী বাণ দোকান খোলার তিরিশটি খোলা স্থান চিহ্নট করা যাইছে প্রতি দোকান মধ্যে তিন মিটর দূরতা রহবাশ সমান্তর ভাবে দোকান খোলিবা কাহযাই এই তিরিশটি স্থান ছড়া যদি আউটি বাণ বিক্রি করা যায় তাহলে সেই দোকান কু সিল করা ঘোষণা করা যায় পরবর্তী খবর আমেরিকীয় ডলার তুলনায় টঙ্কা ছুঁব পঞ্চাশ টঙ্কা আমেরিকীয় ডলার তুলনায় টঙ্কা আুর্ল হেব এক ডলার মূল্য পঞ্চাশ টঙ্কার অধিক হয়ে পারে বলে বিভিন্ন সংস্থা আকলন করেছেন ଗ୍ରୁପର ଆକଳନ ଅନୁସାରେ ଟଙ୍କା ମୂଲ୍ୟ ପଞ୍ଚାଅଶୀ ଛୁଇଁବ ବାର୍କ୍ଲୋ ଆକଳନ କରିଛି ଯେ ନିକଟ ଭବିଷ୍ୟତରେ ଟଙ୍କା ଦାମ ଚଉରାଅଶୀରୁ ପଞ୍ଚାଅଶୀ ଟଙ୍କା ଭିତରେ ରହିବ ଅନ୍ୟତମ ଆର୍ଥିକ ସଂସ୍ଥା ଷ୍ଟାଣ୍ଡାର୍ଡ଼ ଚାର୍ଟର୍ ଆକଳନ ଅନୁଯାୟୀ ଟଙ୍କା ମୂଲ୍ୟ ପଞ୍ଚାଅଶୀ ଅତିକ୍ରମ କରିବ ଗତକାଲି ଟଙ୍କା ମୂଲ୍ୟ ତେୟାଅଶୀ ଟଙ୍କା ହୋଇଥିବା ବେଳେ ଆଜି ବୟାଅଶୀ ଟଙ୍କା ପଞ୍ଚସ୍ତରୀ ପଇସା ରହିଅଛି ପରବର୍ତ୍ତୀ ଖବର ପୁଣି ଆସିପାରେ ଆଉ ଏକ ଲହର ଗତ ଦୁଇ ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ କରୋନା ଭାଇରସର ନିଜ କବଳରେ ରଖି ଆସିଛି ନିକଟରେ ଭାଇରସ୍ର ପ୍ରକୋପ ହ୍ରାସ ପାଇଥିବା ବେଳେ ଏବେ ପୁଣି ଥରେ ଉପରୋମା ହୋଇଛି ତେବେ ବିଭିନ୍ନ ଦେଶରେ ନୂଆ ନୂଆ ଭାରିଏଣ୍ଟ ଦେଖିବାକୁ ମିଳୁଛି ତେବେ ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ एक्सबी कोणी एकट करू पूण आसी पार आऊ एक लहर परबर्ती खबर कटकर दीपावली नाही कमिशनरेट पोलिस प्रस्तुती अनुमति मिळव बाण ही बिक्रीव पाखे आसुची आलोकर पर्व दीपावली दीपावळी दी काळी पूजा शास्ती शृखा सारापे पार्क प्रस्तुती आरंभ करची कटक को कमिशनरेट पोलिस बाण बिक्रीम मिळव स्थाने ही बाण बिक्री

କୌଣସି ପ୍ରକାର ବିସ୍ଫୋରକ ବାଣ ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପୁଲିସ୍ ତେବେ ସୁରକ୍ଷା ଦୃଷ୍ଟିରୁ ବାଣ ଦୋକାନ ନିକଟରେ ପୁଲିସ୍ ମୃତ୍ୟେନ ରହିବେ ପରବର୍ତ୍ତୀ ଖବର ଛତିଶ ହଜାର ଛାତ୍ରଛାତ୍ରୀଙ୍କୁ ସ୍କୁଟି ବାଣ୍ଟିବେ ଆସାମ ସରକାର ଜାଣନ୍ତୁ କେଉଁ ଆଧାରରେ ବାଣ୍ଟିବେ ସ୍କୁଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭାରେ ରାଜ୍ୟ ସରକାରମାନଙ୍କ ମାଗଣା ବଣ୍ଟନକୁ ବିରୋଧ କରୁଥିଲେ ଏହାପରେ ଏହି ମାମଲା ବି ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ହେଲେ ଏଭଳି ପରିସ୍ଥିତିରେ ଆସାମ ସରକାର ଶାସନ କ୍ଷମତାରେ ଥିବା ବିଜେପି ସରକାର ରାଜ୍ୟର ଛତିଶ ହଜାର ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟି ବଣ୍ଟନ କରିବାକୁ ଘୋଷଣା କରିଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ଓଡ଼ିଶା ଫେରିବ ଡାକେଟା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ଟର୍ମିନାଲ ସାମ୍ନାରେ ରହିବ ବିମାନ ପ୍ରଭାତ ପୁରୁଷ ବିଜୁବାବୁଙ୍କ ପ୍ରିୟ ଡାକେଟା ବିମାନକୁ ଓଡ଼ିଶା ଫେରାଇ ଆଣିବା ଆଶା ଉର୍ଜୀବିତ ହୋଇଛି ଅନୁମତି ମିଳିଯାଇଛି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଦେଇଛି ସବୁଜ ସଂକେତ ଆବଶ୍ୟକୀୟ ଅନ୍ୟ ମିଳିଯାଇଛି ଡାକେଟା ବିମାନକୁ କୋଲକାତା ବିମାନ ବନ୍ଦରରୁ ଫେରାଇ ଅଣାଯିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଦୀପାବଳି ପୂର୍ବରୁ ସରକାର ନେଲେ ବଡ଼ ନିଷ୍ପତ୍ତି ଡାଲି ପିଆଜର କମାଇ ଦେଲେ ଦାମେ ଦୀପାବଳିର ଠିକ୍ ପୂର୍ବରୁ ସରକାର ସାଧାରଣ ଜନତାଙ୍କୁ ବଡ଼ ଉପହାର ଦେଇଛନ୍ତି ସରକାର ଏବେ ନିଜ ଉପଭୋକ୍ତାମାନଙ୍କୁ ଶସ୍ତା ଭୋଜନ ଉପଲବ୍ଧ କରାଇବା ପାଇଁ ଜବରଦସ୍ତ ଘୋଷଣା କରିଛନ୍ତି ସରକାର କମ ଦାମରେ ଡାଲି ଓ ପିଆଜ ଉପଲବ୍ଧ କରାଇଛନ୍ତି ଉପଭୋକ୍ତା ମନ୍ତ୍ରଣାଳୟ ଗୁରୁବାର କହିଛି ଯେ ଦୀପାବଳିରେ ଖାଦ୍ୟପେୟ ଜିନିଷ ଗୁଡ଼ିକର ଦାମେ କମ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ସମସ୍ତେ ଚେଷ୍ଟା କରିଛନ୍ତି ସୂଚନା ମୁତାବକ ସରକାର ବଡ଼ ପଦକ୍ଷେପ ଉଠାଇବାକୁ ଯାଇ ରାଜ୍ୟଗୁଡ଼ିକକୁ ବହୁତ ଶସ୍ତା ଦାମରେ ଡାଲି ଉପଲବ୍ଧ କରାଇବାକୁ ଘୋଷଣା କରିଛନ୍ତି ତେବେ କେନ୍ଦ୍ର ସରକାର ଡାଲିଗୁଡ଼ିକ ଦାମରେ ଆଠ ଟଙ୍କା ହ୍ରାସ କରିଛନ୍ତି ଏବଂ ଏହି ଆଠ ଟଙ୍କା ଦାମରେ ରାଜ୍ୟ ଗୁଡ଼ିକକୁ ଡାଲି ଉପଲବ୍ଧ କରାଇଛନ୍ତି ପରବର୍ତ୍ତୀ ଖବର ଓଡ଼ିଶାର ଗରିବ ଲୋକଙ୍କୁ ମିଳିବ ପକ୍କାଘର ତେବେ ଏହାରି ଭିତରେ ପକ୍କାଘର ଅଧିକାଂଶ ଲୋକଙ୍କୁ ପୂର୍ବରୁ ମିଳିସାରିଥିବା ବେଳେ ଦୁଇ ହଜାର ଅଠର ପରେ ବାକି ଲୋକଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଖଣ୍ଡିଆ ମିଳିନାହିଁ ତେବେ ଏହାରି ଭିତରେ ବହୁତ ସାରା ଲୋକମାନଙ୍କର ମଧ୍ୟ ଫର୍ମ ମଧ୍ୟ ପକାଇଛନ୍ତି ଏବଂ ସେମାନଙ୍କର ମଧ୍ୟ ଘର ଆସିବ ଆସିବ ବୋଲି ମଧ୍ୟ ସୂଚନା ଆସୁଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ পি এম অরমান যোজনার এ ওশা কু সামিল করা যাইছে ও সম্মানিত করা যাইছে তবে এর ভিতরে গরিব লক্ষ খুব শীঘ্র অধিক পকা ঘর মিলি জনা পড়ুছে তেব এর ভিতরে পড়ে দুইশ অগস্টা ওড়িশার পকাঘর মিপারে বলে বিশেষ সূত্র জনা পড়ুছে তবে ভিতরে গরিব ভাই মানে যে পকা পক্কা পাই।

ଏଥିସହିତ ଓଡ଼ିଶାରେ ମଧ୍ୟ କିଛି ଚାଷୀଙ୍କୁ ବାଦ୍ ଦିଆଯାଇଛି ସେମାନଙ୍କୁ ଟଙ୍କା ମିଳିପାରିନାହିଁ ସେମାନଙ୍କର ଆଧାର ଇ କ୍ୟୁ ଆଇସି କମ୍ପ୍ଲିଟ୍ ରହିଛି ଏବଂ ବ୍ୟାଙ୍କ ରେକର୍ଡ଼ ମଧ୍ୟ ଠିକ ରହିଛି ଏବଂ କିଛି କିଛି ଲୋକଙ୍କର ବ୍ୟାଙ୍କ ରେକର୍ଡ଼ ଏବଂ ଆଧାର ଇ କ୍ୟୁ ଆଇସି ମଧ୍ୟ ତିନୋଟି ଡକ୍ୟୁମେଣ୍ଟ ଆପଣଙ୍କର କମ୍ପ୍ଲିଟ ହୋଇନାହିଁ ସବୁଠୁ ବଡ଼ ମେନ୍ କାରଣ ହେଉଛି ଆପଣଙ୍କର ଲ୍ୟାଣ୍ଡ ସେନିଙ୍ଗ ରେକର୍ଡ଼ ନ ଏବଂ କିଛି ଲୋକଙ୍କର ଏଜ୍ ରହିଛି ଯେଉଁ ସବୁ ଲୋକଙ୍କର ଏଜ୍ ରହିଛି ସେମାନଙ୍କର ଟଙ୍କା ମିଳିଛି ଏବଂ ଆଧାର ଏବଂ সেইপরে আপনার ই কে ওয়াই সি কমপ্লিট হব আধার বেসড মোবাইল নম্বর সিষ্টম পুরা ঠিক রয়েছে সেম কিষান যোজনা টঙ্কা মিলেছে তবে যদি আপনার ল্যাণ্ড রেকর্ড এপর্যন্ত আপনার না তবে আপনার মানে তুরন্ত আপনার জমি যে জমি আছে না আপনার নামে করতো আপনার আর্ আই অফিসে যাই আপনার না করি পুঁ অপডেট করতো আপনার কিষান টঙ্কা আর্থরিক মিলেপার বা এই ইনফরমেশন ভিডিওটি শেষ পর্যন্ত দেখি বহু বহু